ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟ ଉପରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆମେ ଆଲୋଚନା କରୁଛନ୍ତି। ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟୁଚର୍, ଆପଣ ବିଜନେସ୍ କରିବେ କି ଜବ୍ରେ ଏଷ୍ଟାବ୍ଲିଶ୍ ରହିବେ, ସେହିସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ଗତକାଲି ଆମେ ଆଲୋଚନା କରିଥିଲେ ବିଜନେସ୍ରେ ଆପଣଙ୍କର କ'ଣ ଲଗ୍ନର ସିଗ୍ନିଫିକାନ୍ସ ରହିଲେ ଆପଣ ବିଜନେସ୍ ଚଏସ୍ କରିବେ, ସେହିସବୁ ଜିନିଷକୁ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଆପଣଙ୍କର ଜଳତତ୍ତ୍ୱ ଲଗ୍ନ ଯଦି ରହୁଛି, ତାହେଲେ ଆପଣ ୱାଟରି ସାଇନ୍ ଯଦି ରହୁଛି ଆପଣଙ୍କର ଲଗ୍ନରେ, ତାହେଲେ ଆପଣଙ୍କର ବିଜନେସ୍ କେମିତି ରହିବ, ଆପଣଙ୍କର ବିଜନେସ୍ରେ ଟେକ୍ନିକ୍, ଆପଣଙ୍କ ବିଜନେସ୍ର କ୍ୱାଲିଟି କେମିତି ରହିବ, ସେହିସବୁ ଜିନିଷକୁ ଆଲୋଚନା କରିବା ପାଇଁ ଦେଖିବା ଲଗ୍ନ। ଯଦି ଆପଣଙ୍କର ଜଳତତ୍ତ୍ୱ ଲଗ୍ନ ରହୁଛି, ୱାଟରି ସାଇନ୍ ରହୁଛି, ଯେମିତିକି କର୍କଟ ଲଗ୍ନ, ବିଛା ଲଗ୍ନ ଏବଂ ମୀନ ଲଗ୍ନ ଯଦି ରହୁଛି, ତାହେଲେ ବହୁତ ଭଲ, ଆପଣ ବିଜନେସ୍ ଆପଣ ଯାଇପାରିବେ। ବିଜନେସ୍ରେ ସ୍ପେସିଆଲି ଦେଖିବା ଆପଣଙ୍କର ଯଦି ବହୁତ ଭଲ, ଯଦି କର୍କଟ ରାଶିର ଲର୍ଡ଼ ଯଦି ଚନ୍ଦ୍ର ରହୁଛି, ତାହେଲେ ବହୁତ ଭଲ ଆପଣ କରିପାରିବେ। କଟକରୁ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ମୁଁ ପୁଅ ବିଷୟ ଜାଣିବାର ଥିଲା। କୁହନ୍ତୁ, ଜନ୍ମ ତାରିଖ ଅଛି ସାର୍, 25 November 2019, ସନ୍ଧ୍ୟା ସାର୍ 7:02 ସାର୍, ନା ସାର୍, କଟକ। 25 November? ଆଜ୍ଞା। 2019? ଆଜ୍ଞା। ସାର୍ ରାଶି ନକ୍ଷତ୍ର କ'ଣ ସାର୍? କେତେ ସନ୍ଧ୍ୟା 7 କେତେ କହିଲେ? 2 ସାର୍। ଜନ୍ମସ୍ଥାନ କଟକ। କଟକ, ଆଜ୍ଞା। କ'ଣ ଜାଣିବେ ସାର୍? ତା ରାଶି ନକ୍ଷତ୍ର ଆଉ ତା ଫ୍ୟୁଚର୍ କ'ଣ କେମିତି ଅଛି? ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା, ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ 5th ହାଉସ୍ର ପୋଜିସନ୍ ରଖୁଛି। ବହୁତ ଭଲ ଟେକ୍ନିକ୍ ରହିବ, ବହୁତ ଭଲ ପିଲା ପାଠ ପଢ଼ିବ, ଗ୍ରାଫ୍ସିଂ ମଧ୍ୟ ବହୁତ ଭଲ ରହିବ। ତୁଳାରାଶି, ବିଶାଖା ନକ୍ଷତ୍ର ତୁଳାରାଶି 16/7, ବହୁତ ଭଲ ହରସ୍କୋପ୍। 16/7 ଯେତେବେଳେ ରହୁଛି ବିଶାଖା ନକ୍ଷତ୍ର, ଲର୍ଡ ବୃହସ୍ପତି ବହୁତ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, କାହିଁକିନା ବୃହସ୍ପତି ଆପଣଙ୍କର 7th ହାଉସ୍ରେ ପୋଜିସନ୍ ରଖୁଛି। ଧନୁରାଶିରେ ଏଜୁକେସନ୍ କାରାଗ୍ରହ ବୃହସ୍ପତି ଯେତେବେଳେ ଆପଣଙ୍କ ଧନୁରାଶିରେ ପୋଜିସନ୍ ରଖୁଛି, ବହୁତ ଭଲ ରହିବ ଆପଣଙ୍କର ଏଜୁକେସନ୍, ବହୁତ ଭଲ ରହିବ ଆପଣଙ୍କର ପଢ଼ାପଢ଼ି, ଫ୍ୟୁଚର୍। ଲଗ୍ନରେ ରାହୁର ପୋଜିସନ୍ ରହୁଛି, ସେଥିପାଇଁ ସମୟ ସମୟରେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଲାଗିକି ରହିବ। 2021 December ପର୍ଯ୍ୟନ୍ତ, 21 December 2021 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ସମୟ ସମୟରେ ଆସିବ, ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ 27 ଦୁବ ଗଣେଶଙ୍କ ଉପରେ ଚଢ଼ାନ୍ତୁ, ପିଲାର ନାଗତରେ ବହୁତ ଭଲ ରହିବ, ପିଲାର ଫ୍ୟୁଚର୍ ବହୁତ ଭଲ ଅଛି, ପିଲାର କ୍ୟାରିୟର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରିଥିଲେ, ଆପଣଙ୍କର ଯେତେବେଳେ ଦେଖୁଛନ୍ତି ଆପଣଙ୍କର ଲଗ୍ନର ସିଗ୍ନିଫିକାନ୍ସ କ'ଣ ରହୁଛି, ଯେମିତିକି କର୍କଟ ଲଗ୍ନ, ବିଛା ଲଗ୍ନ ଏବଂ ମୀନ ଲଗ୍ନ ଯଦି ରହୁଛି, ଆପଣଙ୍କର ଜଳତତ୍ତ୍ୱ ଲଗ୍ନର ସିଗ୍ନିଫିକାନ୍ସ ଯଦି ରହୁଛି, ତାହେଲେ ଆପଣଙ୍କର ବିଜନେସ୍ର ଚଏସ୍ କେମିତି କରିବେ, କାହିଁକିନା ଜଳତତ୍ତ୍ୱ ଲଗ୍ନ ଯେତେବେଳେ ରହୁଛି ଆପଣଙ୍କର ସିଗ୍ନିଫିକାନ୍ସ, ଆପଣ ସବୁବେଳେ ସେଣ୍ଟିମେଣ୍ଟ ସେନ୍ସିଟିଭ୍ ଏବଂ ଆପଣଙ୍କର ଅସ୍ଥିରତା ସ୍ୱଭାବ ରହିବ, ବିଜନେସ୍ରେ କିଛି ନା କିଛି ନେଗେଟିଭ୍ ଇସ୍ୟୁ ରହିବ। ଦେଖନ୍ତୁ ବହୁତ ଭଲ ଭାବରେ ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ ରହୁଛି, ଯେମିତିକି କର୍କଟ ଲଗ୍ନ ଉପରେ ଆଲୋଚନା କରୁଥିଲେ, କର୍କଟ ଲଗ୍ନର ଲର୍ଡ଼ ଆପଣଙ୍କର ଚନ୍ଦ୍ର ଲଗ୍ନର ପୋଜିସନ୍ ରଖୁଛି, ଆପଣଙ୍କର ଲଗ୍ନ ବହୁତ ଷ୍ଟ୍ରଙ୍ଗ ରହିବ। ଯଦି ଆପଣଙ୍କର କର୍କଟ ଲଗ୍ନର ଲର୍ଡ଼ ଚନ୍ଦ୍ର ଆପଣଙ୍କ ହରସ୍କୋପ୍ ଉପରେ 7th ହାଉସ୍ରେ ପୋଜିସନ୍ ରଖୁଛି, ବିଜନେସ୍ ହାଉସ୍ରେ କିମ୍ବା ଉଚ୍ଚ ଅବସ୍ଥାରେ ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ଆପଣଙ୍କର ବିଜନେସ୍ ଯାହା ବି ଆପଣ କରିବେ ବହୁତ ଭଲ ରହିବ। କିନ୍ତୁ ଯଦି ଆପଣଙ୍କର ଚନ୍ଦ୍ର ବହୁତ ଦୁର୍ବଳ ଅଛି, ଚନ୍ଦ୍ର ଆପଣଙ୍କର ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ରହୁଛି ଚନ୍ଦ୍ର, କିମ୍ବା ଚନ୍ଦ୍ର ଆପଣଙ୍କର ନେଗେଟିଭ୍ କଞ୍ଜକ୍ସନ୍ ରହୁଛି, ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, ଶନି ସହିତ ଯୁକ୍ତ ଅଛି, ନେଗେଟିଭ୍ ରହିବ ଯାହା ବି ଆପଣ ଡିସିସନ୍ ନେବେ, ଯାହା ବି ଆପଣ କରୁଛନ୍ତି ଆପଣଙ୍କର ବିଜନେସ୍ ପାଇଁ। ଦେଖନ୍ତୁ ଯଦି ଆପଣଙ୍କର ଲଗ୍ନ କର୍କଟ ଲଗ୍ନ ରହୁଛି, ଆପଣଙ୍କର କର୍କଟ ଲଗ୍ନର ଲର୍ଡ଼ ଆପଣଙ୍କର ଚନ୍ଦ୍ର ଯଦି ନେଗେଟିଭ୍ ଅଛି, ବିଜନେସ୍ କରନ୍ତୁ ନାହିଁ, ଲସ୍ ହୋଇଯିବ, କାହିଁକିନା ଆପଣଙ୍କର ଲଗ୍ନାଧିପତି ଯେତେବେଳେ ନେଗେଟିଭ୍ ରହୁଛି, କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସିବ, କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯିବେ, ମାନସିକ ଅସ୍ଥିରତାରେ ଆପଣ କିଛି ନେଗେଟିଭ୍ ଡିସିସନ୍ ନେବେ ବିଜନେସ୍ ପାଇଁ, ମାନସିକ ଅସ୍ଥିରତା ଯଦି ରହୁଛି, ତାହେଲେ ବିଜନେସ୍ କରିବା ଆପଣ ପକ୍ଷରେ ବହୁତ ଭଲ ରହିବ ନାହିଁ। ସେସବୁ ଜିନିଷକୁ ବହୁତ ଭଲ ଦେଖନ୍ତୁ। ଆପଣଙ୍କର ଲଗ୍ନ ଯଦି ରହୁଛି ବହୁତ ଭଲ କର୍କଟ ଲଗ୍ନ, ଦେଖନ୍ତୁ ଲଗ୍ନାଧିପତି ଚନ୍ଦ୍ର ଯଦି ଉଚ୍ଚ ରହୁଛି, ତାହେଲେ ଆପଣ ବିଜନେସ୍ କରନ୍ତୁ, ୱାଟର୍ ରିଲେଟେଡ୍ କିଛି ବିଜନେସ୍ କରିପାରିବେ, ପାଣି କିଛି ବ୍ରାଣ୍ଡ ନେଇକି ଆପଣ କରିପାରିବେ, ପାଣି ଉପରେ ବିଜନେସ୍ କରିପାରିବେ, ମିଲ୍କ ପ୍ରଡକ୍ଟକୁ ନେଇକି ଆପଣ ବିଜନେସ୍ କରିପାରିବେ, କ୍ଷୀର ସମ୍ବନ୍ଧିତ ସାମଗ୍ରୀ କିମ୍ବା ପାଣି ସମ୍ବନ୍ଧିତ କିଛି ସାମଗ୍ରୀ ଉପରେ ଆପଣ ବିଜନେସ୍ କରିପାରିବେ, ସଫ୍ଟ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ ଉପରେ ଆପଣ ମଧ୍ୟ ବିଜନେସ୍ କରିପାରିବେ, ହଟ୍ ଡ୍ରିଙ୍କସ୍ ଉପରେ ମଧ୍ୟ ଆପଣ ଯଦି ବିଜନେସ୍ କରୁଛନ୍ତି ବହୁତ ଭଲ ରହିବ। ଆପଣଙ୍କୁ କିଛି ସଲ୍ଟି ଆଇଟମ୍କୁ ନେଇକି ଯଦି ଆପଣ ବହୁତ ବଡ଼ ଆକାରରେ ବିଜନେସ୍ କରୁଛନ୍ତି, ବହୁତ
ବଡ଼ ଆକାର ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଲଗ୍ନର ସିଗ୍ନିଫିକାନ୍ସ ଯାହା ବି ଆପଣଙ୍କ ରହିଲା, କର୍କଟ ଲଗ୍ନ, କର୍କଟ ଲଗ୍ନର ଲର୍ଡ଼ ଯଦି ବହୁତ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, ତାହେଲେ ବହୁତ ଅଧିକା ଇନଭେଷ୍ଟରେ ଆପଣ ଯାହା କରିବାକୁ ଚାହୁଁଛନ୍ତି କରିପାରିବେ। କିନ୍ତୁ ଯଦି ଲଗ୍ନ ନେଗେଟିଭ୍ ଅଛି, ଆପଣ ବିଜନେସ୍ କରନ୍ତୁ ନାହିଁ। ବିଜନେସ୍ରେ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସିବ, ଫିନାନ୍ସିଆଲ ଲସ୍ ଆପଣଙ୍କୁ ହୋଇଯିବ। ଜଣେ କଲର୍ ଯୋଡ଼ିଛନ୍ତି ବାଲେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ କଣ ଜାଣିବେ? ସାର୍ ମୋର ଭବିଷ୍ୟତ ବିଷୟରେ ଜାଣିବା ଥିଲା। କ'ଣ କ'ଣ ଏବେ କରୁଛନ୍ତି ଆପଣ? ମୁଁ ଏବେ ତ କିଛି କରୁନି ସାର୍, ଘରେ ଅଛି। କ'ଣ ପଢାପଢି ହେଇଛି ଆପଣଙ୍କର? ମୁଁ ସାର୍ ଇଞ୍ଜିନିୟରିଂ କରୁଛି ସାର୍। ଇଞ୍ଜିନିୟରିଂ ସରିଛି ଆପଣଙ୍କର? ହଁ ହଁ ସରିଛି ସାର୍। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ସାର୍। ଆପଣ ଘରେ ସବୁ ଦେଖିବେ, ଆପଣଙ୍କ ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ଟେନ୍ଥ ହାଉସ୍ରେ ପୋଜିସନ୍ ରହୁଛି। ଉଚ୍ଚ ଅବସ୍ଥାରେ ନବାଂଶର ଦେଖିବା, ଶନିର ପୋଜିସନ୍ ବିଚାରଶୀଳ ରହୁଛି। ଷ୍ଟ୍ରଗଲ୍ କରିବେ ଆପଣ, ଯାହା ବି ଜବ୍ ପାଇଁ ଆପଣ ଇଚ୍ଛା ରଖୁଛନ୍ତି। ଯେହେତୁ ଲଗ୍ନାଧିପତି ଆପଣ ନିଜେ, ଯାହା ବି ଆପଣ ଜବ୍ ପାଇଁ ଏଫର୍ଟ ରଖୁଛନ୍ତି, ଲଗ୍ନାଧିପତି ଶନି ଉଚ୍ଚ ଅବସ୍ଥାରେ ଅଛି D1 ଚାର୍ଟରେ। କିନ୍ତୁ D9 ଚାର୍ଟରେ ଆପଣଙ୍କର ବିଚାରଶୀଳ ପୋଜିସନ୍ ରଖୁଛି, ମଙ୍ଗଳ ସହିତ ଯୁକ୍ତ ଅଛି। ଷ୍ଟ୍ରଗଲ୍ କଲା ପରେ ଆପଣ ଆଗକୁ ବଢ଼ିବେ। ବର୍ତ୍ତମାନ ସମୟ ଯାହା ବି ଅଛି, ଶୁକ୍ରରେ କେତୁ ଚାଲିଛି, ନେଗେଟିଭ୍ ସମୟ ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି। ଆଗକୁ ବହୁତ ଭଲ ସମୟ ଆସୁଛି। 2021 ଏପ୍ରିଲ ପରେ ପରେ, 5 ଏପ୍ରିଲ 2021 ପରେ ପରେ ଆପଣ ଯାହା ରିକ୍ୱାୟାରମେଣ୍ଟ ରଖୁଛନ୍ତି ସର୍ଭିସ୍ ପାଇଁ ବହୁତ ଭଲ ରହିବ। କାହିଁକି ନା ସର୍ଭିସ୍ର କାରାଗ୍ରହ ଶନି ଆପଣଙ୍କୁ ଯେତେବେଳେ ଉଚ୍ଚ ରହୁଛି D1 ଚାର୍ଟରେ ବହୁତ ଭଲ, କିନ୍ତୁ D9 ଚାର୍ଟରେ ଯେତେବେଳେ ବିଚାରାଶୀରେ ରହୁଛି, ମଙ୍ଗଳ ସହିତ କଞ୍ଜକ୍ସନ୍ ରହୁଛି, କିଛି ନା କିଛି ଆପଣଙ୍କୁ ଏଫର୍ଟ ଅଧିକା ରହିବ, ଫିଜିକାଲ ଏଫର୍ଟ ଅଧିକା ରହିବ। ଅଧିକା ପରିଶ୍ରମ କଲାପରେ, ଅଧିକା ଏଫର୍ଟ କଲାପରେ ଆପଣଙ୍କୁ ଜବ୍ ମିଳିବ। ଦେଖନ୍ତୁ ଆପଣ 5 ଏପ୍ରିଲ ପରେ ପରେ ବହୁତ ଭଲ ଜବ୍ ମିଳିବ, କିନ୍ତୁ ଆପଣଙ୍କର ବହୁତ ଭଲ ଫ୍ୟୁଚର୍ ଆସିବ 2022 ଜାନୁଆରୀ ପରେ ପରେ। 3 ଜାନୁଆରୀ 2022 ପରେ ପରେ ବହୁତ ଭଲ ପୋଜିସନ୍ ଆଟେଣ୍ଡ କରିବେ ଜବ୍ରେ। ଯାହା ବି ଆପଣ ଜବ୍ କରିବେ, ଆପଣ ଦେଖନ୍ତୁ ବହୁତ ଭଲ କରିବା ପାଇଁ ଫ୍ୟୁଚର୍ରେ ଆପଣଙ୍କୁ ଜବ୍ରେ ସପୋର୍ଟ ରହିବା ପାଇଁ। ଦେଖନ୍ତୁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେଫାର୍ ପିନ୍ଧନ୍ତୁ। 6 କ୍ୟାରେଟ୍ର ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର, ବହୁତ ଭଲ କ୍ୟାରିୟର୍ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଲଗ୍ନର ସିଗ୍ନିଫିକାନ୍ସ ଯାହା ରହୁଛି ସେହି ହିସାବରେ ଆପଣ ବିଜନେସ୍ ଚୁଜ୍ କରନ୍ତୁ। ଯେମିତିକି ୱାଟରୀ ଲଗ୍ନ ଉପରେ ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର କର୍କଟ ଲଗ୍ନ, ବିଛା ଲଗ୍ନ କିମ୍ବା ମୀନ ଲଗ୍ନ ଯଦି ରହୁଛି, ଆପଣଙ୍କର ଚଏସ୍, ବିଜନେସ୍ର ଚଏସ୍ ଆପଣ ଦେଖି କରନ୍ତୁ, ଯାହାକି ଯାହାକି ଆପଣଙ୍କର ଲଗ୍ନାଧିପତି ହିସାବରେ ରହିବା ଦରକାର। ଆପଣଙ୍କର ଲଗ୍ନ ଯେତେବେଳେ କର୍କଟ ଲଗ୍ନ ରହୁଛି, ଲଗ୍ନାଧିପତି ଚନ୍ଦ୍ରର ସିଗ୍ନିଫିକାନ୍ସ ଯାହା ବି ରହୁଛି, ଆପଣଙ୍କ ସେ ବିଜନେସ୍ ଚୁଜ୍ କରନ୍ତୁ, ବହୁତ ଭଲ ରହିବ। କାହିଁକିନା ଆପଣଙ୍କର ଲଗ୍ନର ଯେତେବେଳେ ଲର୍ଡ଼ ଚନ୍ଦ୍ର ଆପଣଙ୍କୁ ବହୁତ ଭଲ ରହୁଛି, ଆପଣ ପାଣିରେ କିଛି ବିଜନେସ୍ କରିପାରିବେ, ପାଣି ରିଲେଟେଡ୍ କିଛି ବିଜନେସ୍ କରିପାରିବେ। ସଫ୍ଟ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ କିମ୍ବା ହଟ୍ ଡ୍ରିଙ୍କସ୍କୁ ନେଇକି କିଛି ବ୍ରାଣ୍ଡ ଆପଣ ବନେଇ ପାରିବେ ଯଦି ଲଗ୍ନ ବହୁତ ଷ୍ଟ୍ରଙ୍ଗ ଅଛି। ଲଗ୍ନ ଉପରେ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ଯେମିତିକି ବୃହସ୍ପତି, ବୁଧ କିମ୍ବା ଶୁକ୍ରର କଞ୍ଜକ୍ସନ୍ ରହୁଛି, ଆସ୍ପେକ୍ଟ ରହୁଛି, ବହୁତ ଭଲ ବିଜନେସ୍ ଆପଣ ବଡ଼ ଆକାରରେ କରିପାରିବେ। ନେଗେଟିଭ୍ ଇନ୍ଫ୍ଲୁଏନ୍ସ ଯଦି ରହୁଛି, ତାହେଲେ ବିଜନେସ୍ ଯାହା ବି ଆପଣ କରୁଛନ୍ତି ଦେଖି ଚାହିଁ କରନ୍ତୁ। ନେଗେଟିଭ୍ ଇନ୍ଫ୍ଲୁଏନ୍ସ ଯଦି ଲଗ୍ନାଧିପତି ଉପରେ ରହୁଛି, ଆପଣଙ୍କୁ କିଛି ନେଗେଟିଭ୍ ଡିସିସନ୍ ନେଇଯିବେ। ବହୁତ ସମୟରେ ଆପଣ ଚାହିଁବେ କିଛି ଚେଞ୍ଜ କରିବା ପାଇଁ, କାହିଁକିନା ଯେହେତୁ ଆପଣଙ୍କର ଲଗ୍ନ ସେନ୍ସିଟିଭ୍ ଲଗ୍ନ ରହୁଛି, ସେଣ୍ଟିମେଣ୍ଟ ଲଗ୍ନ ରହୁଛି, ସେଥିପାଇଁ ଆପଣ ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଆପଣ ଦେଖିକି ଆପଣ ଡିସିସନ୍ ନେଲେ ଆପଣଙ୍କର ଫ୍ୟୁଚର୍ରେ ଆପଣଙ୍କର ବିଜନେସ୍ରେ ପ୍ରପର୍ ପୋଜିସନ୍ ପାଇବେ। ଭଦ୍ରକରୁ ଜଣେ କଲା ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ସାର୍ ମୁଁ ଆଲୋକ ଚନ୍ଦ୍ର ସିଂହ କହୁଥିଲି, ବାଙ୍ଗାଲୋରରେ ଜବ୍ କରେ। ସାର୍ ଆମର ବିବାହ ପାଇଁ ମୁଁ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ 03/04/1991। 3/4/1991। ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ 4:05 କଟକରେ ଜନ୍ମ। କଣ ଜାଣିବାକୁ ଚାହୁଁଛନ୍ତି? ବିବାହ ପାଇଁ ସାର୍ ଜାଣିବା ପାଇଁ ଚାହୁଁଥିଲି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘରେ ସବୁ ଦେଖିବା, ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 5th ହାଉସ୍ରେ ପୋଜିସନ୍ ରଖୁଛି। ଉଚ୍ଚ ଅବସ୍ଥାରେ କେତୁ ସହିତ ଯୁକ୍ତ ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ। ଯାହା ବି ଆପଣ ଚିନ୍ତା କରୁଛନ୍ତି, ଯାହା ବି ଆପଣଙ୍କର ଆଟିଚ୍ୟୁଡ୍ ରହୁଛି, ବହୁତ ପଜିଟିଭ୍ ରହୁଛି, ବହୁତ ଭଲ ଆପଣଙ୍କର ରହୁଛି ସ୍ୱଭାବ। କାହିଁକିନା 7th ହାଉସ୍ ଦେଖିବା, ଆପଣଙ୍କର ମ୍ୟାରେଜ୍ ପାଇଁ ପ୍ରଶ୍ନ ରହୁଛି। ମ୍ୟାରେଜ୍ ପାଇଁ ଦେଖିବା, 7th ହାଉସ୍ ଲର୍ଡ଼ ବୁଧ, 2nd ହାଉସ୍ରେ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ସ୍ପାଉସ୍ର କାରାଗ୍ରହ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ମିଳିବେ। ଆପଣଙ୍କର ବର୍ତ୍ତମାନ ସମୟ ଚାଲିଛି ବୁଧରେ ମଙ୍ଗଳ, ବୁଧ ଆପଣଙ୍କ
ହରସ୍କୋପରେ ସେଭେନ୍ଥ ହାଉସ୍ର ଲର୍ଡ଼, ମଙ୍ଗଳ ମଧ୍ୟ ଆପଣଙ୍କ ହରସ୍କୋପରେ ସେକେଣ୍ଡ ହାଉସ୍ର ଲର୍ଡ଼, ଭାଗ୍ୟାଧିପତି ଆପଣଙ୍କର ଚନ୍ଦ୍ର ରାଶିର ଲର୍ଡ଼ ମଧ୍ୟ ଆପଣଙ୍କର ମଙ୍ଗଳର ସମୟ ଚାଲିଛି, ମ୍ୟାରେଜ୍ ଆଗକୁ ଆପଣଙ୍କ ଅଛି। ବର୍ତ୍ତମାନ ସମୟ ଯଦି ଦେଖିବା ଆଗକୁ ଆପଣ ଦେଖନ୍ତୁ 2021 ଏପ୍ରିଲ ପରେ ପରେ ମ୍ୟାରେଜ୍ରେ ଆପଣ ପ୍ରୋସେସ୍ କରିପାରିବେ, ଆପଣଙ୍କୁ ଯାହା ବି ଆପଣ ମ୍ୟାରେଜ୍ ହେବ 2021 ଏପ୍ରିଲ 20 ପରେ ପରେ ଆପଣ ଦେଖନ୍ତୁ ମ୍ୟାରେଜ୍ ବହୁତ ଭଲ ଆପଣଙ୍କର ଟାଇମ୍ ଆସୁଛି, ମ୍ୟାରେଜ୍ ବହୁତ ଭଲ ଜାଗାରେ ହେବ, ମ୍ୟାରେଜ୍ ପାର୍ଟନର ମଧ୍ୟ ବହୁତ ଭଲ ମିଳିବେ, ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କର ମ୍ୟାରେଜ୍ ହେବ, ମ୍ୟାରେଜ୍ ପାର୍ଟନର ବହୁତ ଭଲ ସ୍ୱଭାବ ରହିବେ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାପାର ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଟାଟା, ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, କଲ୍ଟି କଟିଯାଇଛି। ଆଲୋଚନାକୁ ଆସିବା ଦର୍ଶକ ବୃନ୍ଦ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଯେତେବେଳେ ଲଗ୍ନ ରହୁଛି ୱାଟରି ସାଇନ୍, ଦେଖନ୍ତୁ ଆପଣଙ୍କର ଲଗ୍ନର ସିଗ୍ନିଫିକାନ୍ସ ହିସାବରେ ଆପଣ ହିଁ ବିଜନେସ୍ ଚଏସ୍ କରନ୍ତୁ। କାହିଁକିନା ଲଗ୍ନ ଯେତେବେଳେ କର୍କଟ ଲଗ୍ନ ରହୁଛି, କର୍କଟ ଲଗ୍ନର ଲର୍ଡ଼ ଆପଣଙ୍କର ଚନ୍ଦ୍ର, ଚନ୍ଦ୍ରର ସିଗ୍ନିଫିକାନ୍ସ ଆପଣଙ୍କ ହିସାବରେ ଯେତେବେଳେ ରହୁଛି ପାଣି କିମ୍ବା କ୍ଷୀର କିମ୍ବା ସଫ୍ଟ ଡ୍ରିଙ୍କ କୋଲ୍ଡ ଡ୍ରିଙ୍କକୁ ନେଇକି ଯଦି ଆପଣ ବିଜନେସ୍ କରୁଛନ୍ତି, କିନ୍ତୁ ଦେଖି ଚାହିଁ କରିବା ଦରକାର। ଲଗ୍ନ ଯଦି ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ଯେମିତିକି ଲଗ୍ନ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର ଶନି ସହିତ ଯେତେବେଳେ ଯୁକ୍ତ ରହୁଛି, କେତୁ ସହିତ ଯୁକ୍ତ ହେଉଛି, ରାହୁ ସହିତ ଯୁକ୍ତ ହେଉଛି, ସେତେବେଳେ ଆପଣ କନଫ୍ୟୁଜ୍ ହେବେ, ବିଜନେସ୍ରେ କିଛି ନା କିଛି ନେଗେଟିଭ୍ ଇନଭେଷ୍ଟ କରିବେ, ବହୁତ ଫଣ୍ଡ ଆପଣଙ୍କର ଫସିଯିବାର ସମ୍ଭାବନା ରହିବ। ସେଥିପାଇଁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଲଗ୍ନ ଯଦି ଦୁର୍ବଳ ଅଛି, ଆପଣ ବିଜନେସ୍ ପାଇଁ ଫାଷ୍ଟ ଷ୍ଟେପ୍ ନିଅନ୍ତୁ ନାହିଁ। ଯଦି ନେଉଛନ୍ତି, ଆପଣଙ୍କୁ ଫ୍ୟୁଚର୍ରେ ବହୁତ ଫିନାନ୍ସିଆଲ ଲସ୍ ସହିବାକୁ ପଡ଼ିବ। ଦେଖନ୍ତୁ ଚନ୍ଦ୍ର ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ଉଚ୍ଚ ଅବସ୍ଥାରେ ବୃଷ ରାଶିରେ କିମ୍ବା କର୍କଟ ରାଶିରେ ଲଗ୍ନ ହିଁ ପୋଜିସନ୍ ରଖୁଛି, ବହୁତ ଭଲ ଆପଣ ବିଜନେସ୍ କରିପାରିବେ, ବିଜନେସ୍ରେ ଯାହା ବି ଆପଣ ଇନଭେଷ୍ଟ କରୁଛନ୍ତି ବହୁତ ଭଲ ରହିବ। ଇନଭେଷ୍ଟମେଣ୍ଟ ପାଇଁ ଦେଖନ୍ତୁ ଚନ୍ଦ୍ର ଉପରେ ପଜିଟିଭ୍ ଇନ୍ଫ୍ଲୁଏନ୍ସ ଯଦି ରହୁଛି, ବୃହସ୍ପତି ଶୁକ୍ର ବୁଧର କଞ୍ଜକ୍ସନ୍ କିମ୍ବା ଆସ୍ପେକ୍ଟ ରହୁଛି, ତାହେଲେ ବହୁତ ଭଲ ଆପଣ ଇନଭେଷ୍ଟ କରନ୍ତୁ, ଆଗକୁ ଯାଆନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ। ଦେଖନ୍ତୁ ଚନ୍ଦ୍ର ଯଦି ବହୁତ ଭଲ ରହୁଛି, ଟୁର୍ ଟ୍ରାଭେଲ୍ସରେ ଆପଣ ମଧ୍ୟ ବିଜନେସ୍ କରିପାରିବେ, ଟ୍ରାଭେଲ୍ ଏଜେନ୍ସି ମଧ୍ୟ ଆପଣ ଖୋଲିପାରିବେ, ବହୁତ ଭଲ ରହିବ, କିଛି ଫଳ ରିଲେଟେଡ୍ ବିଜନେସ୍ ମଧ୍ୟ କରିପାରିବେ, କିଛି ବ୍ରାଣ୍ଡକୁ ଆପଣ ଯେତେବେଳେ କରିବାକୁ ଚାହୁଁଛନ୍ତି, ବହୁତ ବଡ଼ ଆକାରରେ କିଛି ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କ୍ଷୀରରେ, ପାଣିରେ କିମ୍ବା କୌଣସି ଆପଣଙ୍କୁ ଟ୍ରାଭେଲ୍ ଏଜେନ୍ସିରେ ବହୁତ ବଡ଼ ଆକାରରେ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଯଦି ଚନ୍ଦ୍ର ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଉପରେ ପଜିଟିଭ୍ ଇନ୍ଫ୍ଲୁଏନ୍ସ ଅଛି, ତାହେଲେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣଙ୍କ ଫେଭର୍ରେ ଯିବ। ଦେଖନ୍ତୁ ଲଗ୍ନ ଯଦି କର୍କଟ ଲଗ୍ନ ରହୁଛି, ଆପଣ ଡିସିସନ୍ ନିଅନ୍ତୁ। ଦେଖିବା ବିଛା ଲଗ୍ନ, ବିଛା ଲଗ୍ନ ଲର୍ଡ଼ ଆପଣଙ୍କର ମଙ୍ଗଳ ଯଦି ଲଗ୍ନର ପୋଷଣ ରଖୁଛି, ବିଛା ଲଗ୍ନ ମଧ୍ୟ ଆପଣଙ୍କର ୱାଟରି ସାଇନ୍, କିନ୍ତୁ ଫିକ୍ସଡ୍ ଲଗ୍ନ, ସ୍ଥିର ଲଗ୍ନ ଯଦି ଆପଣଙ୍କର ଯଦି ରହୁଛି ଜଳତତ୍ତ୍ୱ ଲଗ୍ନ, କିନ୍ତୁ ଆପଣଙ୍କର ଯଦି ବିଛା ଲଗ୍ନ ରହୁଛି, ବିଛା ଲଗ୍ନ ଆପଣଙ୍କର ସ୍ଥିର ଲଗ୍ନ, ଯାହା ବି ଆପଣ ବିଜନେସ୍ କରିବେ ବହୁତ ସ୍ଥିରତା ରହିବ, ବିଜନେସ୍ରେ ଯାହା ବି ଆପଣ ଡିସିସନ୍ ନେବେ ବହୁତ ଦେଖି ଚାହିଁ ନେବେ। କାହିଁକିନା ଯେତେବେଳେ ସ୍ଥିର ଲଗ୍ନ ରହୁଛି, ବହୁତ ଆପଣଙ୍କର ବିଜନେସ୍ରେ ଟେକ୍ନିକ୍ ରହିବ, ବିଶେଷ କରି ଆପଣଙ୍କୁ ବିଶେଷ କରି ପ୍ଲଟ୍ ରିଲେଟେଡ୍ ବିଜନେସ୍ ଆପଣଙ୍କୁ ବହୁତ ଭଲ ସୁଟ୍ କରିବ। କାହିଁକିନା ଆପଣଙ୍କର ବିଜନେସ୍ର କାରଗ୍ରହ, ପ୍ଲଟ୍ର କାରଗ୍ରହ ମଙ୍ଗଳ ଆପଣଙ୍କର ଯେତେବେଳେ ଲଗ୍ନାଧିପତି ହେବ, ଲଗ୍ନର ସିଗ୍ନିଫିକାନ୍ସ ହିସାବରେ ମଙ୍ଗଳ ଯଦି ବହୁତ ଭଲ ପୋଜିସନ୍ ରଖିବ, ତାହେଲେ ବହୁତ ଭଲ ଆପଣ ବିଜନେସ୍ କରିପାରିବେ। ଜଣେ କଲର୍ ଯୋଡ଼ିଛନ୍ତି ସମ୍ବଲପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ମୋର ଟିକେ ଜାଣିବାର ଥିଲା, ମାନେ ବିଜନେସ୍ ରେ ବହୁତ ପ୍ରୋବ୍ଲେମ ହେଉଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 5/4/1986। 5 April 1986। ହଁ, 5/4/1986। ଜନ୍ମ ସମୟ କୁହନ୍ତୁ। ସମ୍ବଲପୁର ଗାଁରେ ଜନ୍ମ। ସମୟ କୁହନ୍ତୁ, ଜନ୍ମ ସମୟ। ଜନ୍ମସ୍ଥାନ ହେଉଛି ବିଶାଲ ଖେଣ୍ଡା। ଆଜ୍ଞା ଜନ୍ମ ସମୟ କୁହନ୍ତୁ, ଆପଣ କେତେବେଳେ ଜନ୍ମ ହେଇଛନୀ? ଜନ୍ମ ସମୟ ହେଉଛି 3:15। ଦିନ କି ରାତି? ଦିନ। କଣ ଜାଣିବାକୁ ଚାହୁଁଛନ୍ତି? ସାର, ବିଜନେସ୍ ରେ ଟିକେ ପ୍ରୋବ୍ଲେମ ହେଉଛି, ଯାହା ତ ବିଶ୍ୱାସ କରୁଛି ସେଇଠୁ ଧୋକା ଖାଉଛି। କେବେଠୁ ବିଜନେସ୍ କଲେଣି ସାର? ଆପଣ କେବେଠୁ ବିଜନେସ୍ କରୁଛନ୍ତି? ଆପଣଙ୍କ ସହିତ କିଏ ଇନଭଲ୍ଭ ହେଇଛନ୍ତି ବିଜନେସ୍ ରେ? ନା ନା, ମୋ ସହିତ ଜଡିତ କେହି ନାହିଁ, ମୁଁ ଏକୁଟିଆ ନିଜେ କରୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ବିଜନେସ୍ ପାଇଁ ଜାଣିବେ, ଆଗକୁ କଣ ରହିବ ସମୟ?
ଠିକ୍ ଅଛି ଆଜ୍ଞା। ହରସ୍ୱ ଦେଖିବା ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଏଇଟ୍ ହାଉସ୍ରେ ପୋଜିସନ୍ ରଖୁଛି, ଯେହେତୁ ଆପଣଙ୍କର ଲଗ୍ନାଧିପତି ରହୁଛି ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଏଇଟ୍ ହାଉସ୍ରେ ପୋଜିସନ୍ ରଖୁଛି, ଦେଖିଚାହିଁ ଡିସିସନ୍ ନିଅନ୍ତୁ। ବିଜନେସ୍ ପାଇଁ ଯଦି ଷ୍ଟେପ୍ ନେଇଛନ୍ତି ବହୁତ କମ୍ ଇନଭେଷ୍ଟ କରିବା ଦରକାର, ଯେତେବେଳେ ଲଗ୍ନାଧିପତି ଏଇଟ୍ ହାଉସ୍ରେ ରହୁଛି ବହୁତ ସମୟରେ ଫିନାନ୍ସିଆଲ୍ ଲସ୍ ହୋଇଯିବ, ଆପଣଙ୍କୁ ବହୁତ ଅଧିକା ବିଶ୍ୱାସ ମାନେ କରିବେ ଲୋକଙ୍କୁ, ଯାହା ସହିତ ବି ଡିଲିଂସ୍ କରୁଛନ୍ତି ଅଧିକା ସେନ୍ସିଟିଭ୍ ରହୁଛି ଆପଣଙ୍କର ଡିଲିଂସ୍ ଯାହା ବି କରୁଛନ୍ତି। ସେଭେନ୍ଥ ହାଉସ୍ ଆପଣଙ୍କର ରାଶି ମଧ୍ୟ କୁମ୍ଭ ରାଶି, ସତମିଶା ନକ୍ଷତ୍ର କୁମ୍ଭ ରାଶି 24/11 ଯେତେବେଳେ ଆପଣଙ୍କର କୁମ୍ଭ ରାଶିରେ ଲର୍ଡ଼, ଶନି ଫୋର୍ଥ ହାଉସ୍ରେ ବକ୍ରି ଅବସ୍ଥା ରହୁଛି, ଦେଖିଚାହିଁ ବିଜନେସ୍ କରନ୍ତୁ। ବିଜନେସ୍ ହାଉସ୍ରେ ଲର୍ଡ଼ ମଧ୍ୟ ଶନି ବକ୍ରି ଅବସ୍ଥାରେ ଅଛି, ବହୁତ କମ୍ ଇନଭେଷ୍ଟରେ ଆପଣ ବିଜନେସ୍ କରନ୍ତୁ, ବହୁତ ଭଲ ଆଗକୁ ସମୟ ଆସିବ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, 2022 ମାର୍ଚ୍ଚ ପରେ ପରେ 15 ମାର୍ଚ୍ଚ 2022 ପରେ ପରେ ବିଜନେସ୍ରେ ଗ୍ରୋଥ୍ ହେବ, କାହିଁକିନା ଆପଣଙ୍କର ଫିନାନ୍ସ ହାଉସ୍ର ଲର୍ଡ଼, ସେକେଣ୍ଡ ହାଉସ୍ର ଲର୍ଡ଼, 11th ହାଉସ୍ର ଲର୍ଡ଼ ଆପଣଙ୍କର ବୁଧ, 7th ହାଉସ୍ରେ ପୋଜିସନ୍ ରଖୁଛି। ବିଜନେସ୍ର କାରାଗ୍ରହ ବୁଧର ଦଶା ଆସୁଛି ଆଗକୁ, 2022 ମାର୍ଚ୍ଚ 15 ପରେ ପରେ ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। ବର୍ତ୍ତମାନ ସମୟ ନେଗେଟିଭ୍ ରହୁଛି, ଯାହା ବି ଆପଣ କରୁଛନ୍ତି ସ୍ଲୋ ପ୍ରୋସେସ୍ ରହୁଛି, ଇନଭେଷ୍ଟମେଣ୍ଟ ଯାହା ବି ଆପଣ କରୁଛନ୍ତି ବହୁତ କମ୍ ଇନଭେଷ୍ଟରେ କରନ୍ତୁ। ବର୍ତ୍ତମାନ ବିଜନେସ୍ ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଏବଂ ଆପଣ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱରାୟ ନମଃ ଜପ କରନ୍ତୁ ପ୍ରତ୍ୟେକ ଦିନ 27 ଥର। ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, ବିଜନେସ୍ରେ ଆପଣ ଫୋକସ୍ କରନ୍ତୁ, ବହୁତ ଭଲ ଅଛି ଫ୍ୟୁଚର୍। ତ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଯେତେବେଳେ ଜଳତତ୍ତ୍ୱ ଲଗ୍ନ ରହୁଛି, ଦେଖିବା ଆପଣଙ୍କର ଲଗ୍ନର ସିଗ୍ନିଫିକାନ୍ସ ହିସାବରେ ଆପଣଙ୍କର ବିଜନେସ୍ କ'ଣ ରହିବ। ଯେମିତିକି ବିଛା ଲଗ୍ନ ଆମେ ଦେଖୁଛନ୍ତି, ବିଛା ଲଗ୍ନ ମଧ୍ୟ ଜଳତତ୍ତ୍ୱ ଲଗ୍ନ କିନ୍ତୁ ଫିକ୍ସଡ୍ ଲଗ୍ନ, ସ୍ଥିର ଲଗ୍ନ। ଯଦି ସ୍ଥିର ଲଗ୍ନ ରହୁଛି ତାହେଲେ ଆପଣଙ୍କର ଡିସିସନ୍ ବହୁତ ସ୍ଥିର ରହିବ। ଯଦି ଲଗ୍ନାଧିପତି ଆପଣଙ୍କର ବିଛା ଲଗ୍ନ ଲର୍ଡ଼ ଆପଣଙ୍କର ମଙ୍ଗଳ ଯଦି ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, ଲଗ୍ନର ପୋଜିସନ୍ ରଖୁଛି, 7th ହାଉସ୍ରେ ପୋଜିସନ୍ ରଖୁଛି, କିମ୍ବା ରୁଚକ ମହାପୁରୁଷ ଯୋଗର ଅଛି, ଲଗ୍ନର ଯଦି ମଙ୍ଗଳ ପୋଜିସନ୍ ରଖୁଛି ତାହେଲେ ରୁଚକ ମହାପୁରୁଷ ଯୋଗ କ୍ରିଏଟ୍ ହେବ, ଆପଣ ବହୁତ ଷ୍ଟ୍ରଙ୍ଗ ହୋଇଯିବେ। ରୋଚକ ମହାପୁରୁଷ ଯୋଗ ରହିଲେ ଆପଣଙ୍କୁ ରାଜ୍ୟ ରହିବ, ଯାହା ବି ଆପଣ କରୁଛନ୍ତି ବିଜନେସ୍ରେ ଆପଣଙ୍କୁ ଫର୍ଚ୍ୟୁନ୍ର ସପୋର୍ଟ ରହିବ, ଭାଗ୍ୟର ସପୋର୍ଟ ରହିବ, ବହୁତ ଆଗକୁ ଯିବା ପାଇଁ, ବହୁତ ବଡ଼ ଆକାରରେ କରିବା ପାଇଁ ବହୁତ ଭଲ ରହିବ। ବିଶେଷ କରି ବିଛା ଲଗ୍ନର ବ୍ୟକ୍ତିବିଶେଷମାନେ ଆପଣଙ୍କୁ ବିଶେଷ କରି ରିଅଲ୍ ଇଷ୍ଟେଟ୍ ବିଜନେସ୍ କିମ୍ବା କନଷ୍ଟ୍ରକ୍ସନ୍ ବିଜନେସ୍କୁ ଯାଆନ୍ତି, ବିଜନେସ୍ ଯଦି ଆପଣ କରୁଛନ୍ତି ବହୁତ ବଡ଼ ଆକାରରେ ଆପଣ ବହୁତ ଭଲ ରହିବ। ଦେଖନ୍ତୁ ବିଜନେସ୍ ଆପଣଙ୍କର ବିଜନେସ୍ର କାରାଗ୍ରହ ବୁଧ ଏବଂ ବୃହସ୍ପତି ଯଦି ବହୁତ ଭଲ ଅଛି ତାହେଲେ ଆପଣ ରିଅଲ୍ ଇଷ୍ଟେଟ୍ କିମ୍ବା ଆପଣଙ୍କୁ ପ୍ଲଟ୍ରେ ଆପଣ ଇନଭେଷ୍ଟ କରନ୍ତୁ, ବହୁତ ଭଲ ରହିବ। କିନ୍ତୁ ଲଗ୍ନ ଦେଖନ୍ତୁ, ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ବିଜନେସ୍ କରନ୍ତୁ, କିନ୍ତୁ ଲଗ୍ନାଧିପତି ଯେତେବେଳେ ଆପଣଙ୍କର ଲଗ୍ନର ପୋଜିସନ୍ ରଖୁଛି କିନ୍ତୁ ନେଗେଟିଭ୍ କଞ୍ଜକ୍ସନ୍ ନେଉଛି, ଶନି ସହିତ ମଙ୍ଗଳ ଯଦି କଞ୍ଜକ୍ସନ୍ ନେଉଛି, ରାହୁ ସହିତ କଞ୍ଜକ୍ସନ୍ ଅଛି, କେତୁ ସହିତ କଞ୍ଜକ୍ସନ୍ ଅଛି, ଯାହା ବି ଆପଣ ବିଜନେସ୍ ପାଇଁ ଆପଣଙ୍କର ଏଫର୍ଟ ରହୁଛି, ଯାହା ବି ଆପଣଙ୍କ ଡିସିସନ୍ ନେଉଛି ନେଗେଟିଭ୍ ହୋଇଯିବ, ସେଥିପାଇଁ ଦେଖନ୍ତୁ ଆପଣ ବିଜନେସ୍ରେ କ'ଣ କରିବେ, ବିଜନେସ୍ରେ କେତେ ଇନଭେଷ୍ଟ କରିବେ, ସେସବୁ ଦେଖିକି ଆପଣ ଇନଭେଷ୍ଟ କରନ୍ତୁ। ଯାଜପୁର ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ସମୟ କୁହନ୍ତୁ। ଦିନ ନା ରାତି? ସକାଳ କି ବାର ଥିଲା? ବାରଟା କେତେ? ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବେ? କ'ଣ ଜାଣିବାକୁ ଚାହୁଁଛନ୍ତି? ମୋ ଫ୍ୟୁଚର ବିଷୟରେ ଜାଣିଛି। ମୁଁ ଆକ୍ଚୁଆଲି ବିଏସ୍ସି ବିଇଡି କରିଛି। ଆଚ୍ଛା, ଆଉ ଜାଣିବାକୁ ଚାହୁଁଛି ମୋ ଟିଚର ଲାଇନ୍ରେ ହବ କି ନାହିଁ, ଆଉ ସେଥିପାଇଁ କନଫ୍ୟୁଜ୍ ଅଛି ମ୍ୟାରେଜ୍ ପାଇଁ ଟିକେ। ଠିକ୍ ଅଛି ଆଜ୍ଞା। ହରସ୍ୱ ଦେଖିବା ଆପଣଙ୍କର ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି 7th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ମିଳିବେ, ଦାମ୍ପତ୍ୟ ସୁଖ ବହୁତ ଭଲ ଅଛି ଆପଣଙ୍କୁ, ଆପଣଙ୍କ ଯାହା ବି ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ମିଳିବେ, ବହୁତ ଭଲ ସ୍ୱଭାବରେ ମଧ୍ୟ ରହିବେ। 7th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କର 5th ହାଉସ୍ରେ ରହୁଛି ପୋଜିସନ୍ ରଖୁଛି, 7th ହାଉସ୍ରେ ବୃହସ୍ପତି ସ୍ପିରିଚୁଆଲ୍ କାରାଗ୍ରହ ପଜିଟିଭନେସ୍ର କାରାଗ୍ରହ ଯେତେବେଳେ 7th ହାଉସ୍ରେ ରହୁଛି, ମ୍ୟାରେଜ୍ ହାଉସ୍ରେ ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ରହୁଛି। ମ୍ୟାରେଜ୍ ଆପଣଙ୍କର ସମୟ ଦେଖିବା 2021 ଜୁଲାଇ ପରେ ପରେ ଆପଣ ପ୍ରୋସେସ୍ କରିପାରିବେ, କିନ୍ତୁ ଆପଣଙ୍କର 2021 ଡିସେମ୍ବର ପରେ ପରେ 19
ଡିସେମ୍ବର 2021 ପରେ ପରେ ଆପଣଙ୍କର ମ୍ୟାରେଜ୍ ଆପଣଙ୍କୁ ଫାଇନାଲି ଆପଣ ଯାହା ବି ରହିବ ସମୟ ବହୁତ ଭଲ ହେବ ବର୍ତ୍ତମାନ ସେ ସମୟରେ ଆପଣ ଯାହା ବି ଡିସିସନ୍ ନେବେ ସେ ସମୟରେ ମ୍ୟାରେଜ୍ ପାଇଁ ବହୁତ ଫେଭରେବୁଲ୍ ରହିବ, ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ, କିନ୍ତୁ ଜବ୍ ପାଇଁ ଯେତେବେଳେ ଦେଖୁଛନ୍ତି ଆପଣ ଟିଚିଂ ଲାଇନ୍ ପାଇଁ ଫୋକସ୍ କରନ୍ତୁ, କାହିଁକିନା 10th ହାଉସ୍ର ଲର୍ଡ଼ ବୃହସ୍ପତି ମଧ୍ୟ 7th ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କର ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ରହୁଛି, ଯାହା ବି ଆପଣ ଏଫର୍ଟ ରଖୁଛନ୍ତି ଟିଚିଂ ଲାଇନ୍ ପାଇଁ ଆପଣ ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ସମୟ ଆସିବ ଟିଚିଂ ଲାଇନ୍ ପାଇଁ ଆପଣଙ୍କୁ ଦେଖନ୍ତୁ 2021 ଜୁଲାଇ ପରେ ପରେ ଆପଣଙ୍କୁ ଜବ୍ ବହୁତ ଭଲ ମିଳିବ, ଆପଣ ଏଫର୍ଟ ରଖନ୍ତୁ, କିନ୍ତୁ ଶନି ଆପଣଙ୍କର ଜବ୍ର କାରାଗ୍ରହ ବକ୍ରି ଅବସ୍ଥାରେ ଅଛି, ଟିକେ ବିଳମ୍ବ ହେବ, ଆପଣଙ୍କୁ ବିଳମ୍ବରେ ସକ୍ସେସ୍ ପାଇବେ, କିନ୍ତୁ ଟିଚିଂ ଲାଇନ୍ ପାଇଁ ଆପଣ ଫୋକସ୍ କରନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ ମାନସିକ ଅସ୍ଥିରତା ହରିନେସ୍ ପଡ଼ିଯାଉଛି, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ଆପଣ ମୁନ୍ଷ୍ଟନ୍ ପିନ୍ଧନ୍ତୁ ଆପଣଙ୍କର ମାନସିକ ସ୍ଥିତି ପାଇଁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସେଫର୍ ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲା ଯୋଡ଼ିଛନ୍ତି ଭୁବନେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ସାର୍ ନମସ୍କାର। ସାର୍ ନମସ୍କାର, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ସାର୍ ମୋ ଭାଗ୍ୟରେ ଚାକିରି ବାକିରି ଅଛି କି ନା? ଯେତେ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ। 05/06/1998 5/6/1998 ଜନ୍ମ ସମୟ କୁହନ୍ତୁ। କ'ଣ କହିଲେ? ଜନ୍ମ ସମୟ କୁହନ୍ତୁ। ଜନ୍ମସ୍ଥାନ? ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ସେଟା ସାର ମୁଁ ଜାଣିନି ସେଟା। ଆଜ୍ଞା, ଜନ୍ମ ସମୟ ଆପଣ କନଫର୍ମ କରନ୍ତୁ। ଗୁରୁବାର ଦିନ ସେଟା ହେଇଥିଲା। ହଁ, ଜନ୍ମ ସମୟ କନଫର୍ମ କରନ୍ତୁ, ତାପରେ ଆମକୁ କଲ୍ କରିପାରିବେ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଲୋଚନାକୁ ଆସିବା, ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣଙ୍କର ଯେତେବେଳେ ରହୁଛି ଜଳତତ୍ତ୍ୱ ଲଗ୍ନ, କ'ଣ ଆପଣ ବିଜନେସ୍ ଚଏସ୍ କରିବେ, ଲଗ୍ନର ସିଗ୍ନିଫିକାନ୍ସ ହିସାବରେ ଆପଣ ହିଁ ଜାଣିପାରିବେ ଆପଣଙ୍କର ବିଜନେସ୍ କ'ଣ ରହିବ, ଫ୍ୟୁଚର୍ରେ କେଉଁ ବିଜନେସ୍କୁ ଆପଣ ଯଦି ଚୁଜ୍ କରୁଛନ୍ତି, ଡିସିସନ୍ ନେଉଛନ୍ତି, ବହୁତ ଭଲ ରହିବ। ଯେତେବେଳେ ଆପଣଙ୍କର ବିଛା ଲଗ୍ନ ରହୁଛି, ବିଛା ଲଗ୍ନର ଲର୍ଡ଼ର ସିଗ୍ନିଫିକାନ୍ସ ହିସାବରେ ଆପଣ ହିଁ ବିଜନେସ୍ କରନ୍ତୁ, ବହୁତ ଭଲ ରହିବ। ଯେମିତିକି ବିଛା ଲଗ୍ନ ଲର୍ଡ଼ ମଙ୍ଗଳ ବହୁତ ଭଲ ଯଦି ରହୁଛି, ତାହେଲେ ଆପଣ ଯେତେବେଳେ ରିଅଲ୍ ଇଷ୍ଟେଟ୍ରେ ବିଜନେସ୍ କରୁଛନ୍ତି, ବହୁତ ଭଲ ପ୍ଲଟ୍ରେ ଇନଭେଷ୍ଟ କରୁଛନ୍ତି, ବହୁତ ଭଲ ରହିବ ଆପଣଙ୍କର ଇନଭେଷ୍ଟମେଣ୍ଟ, ବହୁତ ଭଲ ରହିବ ଆପଣଙ୍କର ଡିସିସନ୍। କିନ୍ତୁ ଦେଖନ୍ତୁ, ମଙ୍ଗଳ ଯଦି ଥାର୍ଡ଼ ହାଉସ୍ ସହିତ କିଛି କନେକ୍ସନ୍ ରଖୁଛି, ତାହେଲେ ଆପଣ ମଧ୍ୟ ସ୍ପୋର୍ଟସ୍ ଆଇଟମ୍କୁ ନେଇକି, କିଛି ଆପଣଙ୍କୁ ଜିମ୍ ପ୍ରଡକ୍ଟକୁ ନେଇକି ମଧ୍ୟ ଆପଣ ବିଜନେସ୍ କରିପାରିବେ, ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। କିନ୍ତୁ ଦେଖନ୍ତୁ, ଲଗ୍ନାଧିପତି ମଧ୍ୟ 5th ହାଉସ୍ ସହିତ ଯଦି କିଛି କନେକ୍ସନ୍ ରଖୁଛି, ତାହେଲେ ଆପଣ ଇଲେକ୍ଟ୍ରିକ୍ ଆଇଟମ୍କୁ ନେଇକି ମଧ୍ୟ ଆପଣ ବିଜନେସ୍ କରିପାରିବେ, ଇଲେକ୍ଟ୍ରିକ୍ ଇଲେକ୍ଟ୍ରୋନିକ୍ସରେ ମଧ୍ୟ ଆପଣଙ୍କର ଯାହା ବି ଏଫର୍ଟ ରଖିବେ ବିଜନେସ୍ରେ ସକ୍ସେସ୍ ହେବେ, କାହିଁକି ନା ଇଲେକ୍ଟ୍ରିକ୍ର କାରାଗ୍ରହ, ଇଲେକ୍ଟ୍ରୋନିକ୍ସର କାରାଗ୍ରହ ଯଦି ବହୁତ ଭଲ ଅଛି, ତାହେଲେ ଆପଣଙ୍କ ଡିସିସନ୍ ବହୁତ ଭଲ ରହିବ। ବିଶେଷ କରି ଲଗ୍ନ ଉପରେ ଫୋକସ୍ ରଖନ୍ତୁ, ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କର ଷ୍ଟେପ୍ ଯାହା ବି ଆପଣ ବିଜନେସ୍ ପାଇଁ ନେଉଛନ୍ତି, ଆପଣ ହିଁ ଜାଣିପାରିବେ ଆପଣଙ୍କର ବିଜନେସ୍ କ'ଣ ରହିବ। ବିଜନେସ୍ରେ ପ୍ରପର୍ ପୋଜିସନ୍ ପାଇବା ପାଇଁ, ଫିନାନ୍ସିଆଲ୍ ଗେନ୍ କରିବା ପାଇଁ ଦେଖନ୍ତୁ, ହରସ୍କୋପ୍ରେ ବୃହସ୍ପତି ମଧ୍ୟ ଲଗ୍ନ ଉପରେ ଯଦି କନେକ୍ସନ୍ ରଖୁଛି, ଲଗ୍ନ ଉପରେ ପୋଜିସନ୍ ରଖୁଛି, ଲଗ୍ନାଧିପତି ସହିତ ଯଦି କିଛି କନେକ୍ସନ୍ ରଖୁଛି, କଞ୍ଜକ୍ସନ୍ ରଖୁଛି, ତାହେଲେ ବହୁତ ଭଲ ଆପଣଙ୍କର ବିଜନେସ୍ରେ ଯାହା ବି ଆପଣ ଏଫର୍ଟ କରୁଛନ୍ତି, ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ଆପଣଙ୍କ ଫେଭର୍ରେ ଯିବ, ଆପଣଙ୍କୁ ବହୁତ ଭଲ ରହିବ। ଦେଖନ୍ତୁ, ଲଗ୍ନାଧିପତିର ଦଶା ମଧ୍ୟ ଯଦି ଚାଲୁଛି, ଆପଣଙ୍କୁ ଯଦି ଲଗ୍ନ ଆପଣଙ୍କର ରହୁଛି, ଆପଣଙ୍କର ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଯଦି ଦଶା ଆରମ୍ଭ ହେଉଛି, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ବିଜନେସ୍ ପାଇଁ ବହୁତ ଭଲ ରହିବ, କାହିଁକିନା ବିଜନେସ୍ ପାଇଁ ବହୁତ ଗୁଡ଼ାଏ ଜିନିଷ ଆକୁ ଦେଖିବାକୁ ପଡ଼ିବ, ବହୁତ ବିନ୍ଦୁ ଉପରେ ଯଦି ଆପଣ ଦେଖିବେ, ତାହେଲେ ବହୁତ ଭଲ ଆପଣ ଜାଣିପାରିବେ, କନଫର୍ମ ହୋଇପାରିବେ ବିଜନେସ୍ରେ ଆପଣଙ୍କୁ ସ୍ପେସିଆଲି କେଉଁ ସେକ୍ଟର୍ରେ ଇନଭେଷ୍ଟ କଲେ ଆପଣଙ୍କର ଇନଭେଷ୍ଟମେଣ୍ଟ ଯାହା ବି ଆପଣ କରୁଛନ୍ତି ପ୍ରପର୍ ପୋଜିସନ୍ ତା ଦ୍ୱାରା ଆଟେଣ୍ଡ କରିବେ, ବିଜନେସ୍ରେ ମଧ୍ୟ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ, ସେସବୁ ଜିନିଷକୁ ଦେଖିବା ପାଇଁ ଲଗ୍ନ ଉପରେ ଫୋକସ୍ କରନ୍ତୁ। ଲଗ୍ନ ଆପଣଙ୍କର ପ୍ରଥମ ଷ୍ଟେପ୍, ଆପଣଙ୍କର ବିଜନେସ୍ରେ ଯାହା ବି ଆପଣ ଡିସିସନ୍ ନେବେ ଆପଣଙ୍କ ଲଗ୍ନ ହିସାବରେ ନେବେ, କାହିଁକିନା ଲଗ୍ନ ଆପଣଙ୍କର ମୋରାଲ୍ ଡିସିସନ୍, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କ ଲାଇଫ୍ରେ, ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଜବ୍ ପାଇଁ, କ୍ୟାରିୟର୍ ପାଇଁ। ଆଉ ଜଣେ କଲା ଯୋଡ଼ିଛନ୍ତି ଝାରସୁଗୁଡ଼ାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ନମସ୍କାର ସାର୍। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି? କଣ ପଢିଛନ୍ତି ଆପଣ? ମେକାନିକାଲ ଡିପ୍ଲୋମା। ଏବେ ଜବ୍ ପାଇନାହାନ୍ତି? ହଁ ଅଛି, ଏବେ ମାତ୍ର ଆଖିରୁ ଗୋଟେ ବେଟରମେଣ୍ଟ ପାଇଁ ଇଏ କରିବା ଚାହୁଁଛି, ଚେଞ୍ଜ କରିବା ଚାହୁଁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ସାର୍। ଆପଣଙ୍କ ଘର ସହିତ କିମ୍ବା ଆପଣଙ୍କ ଲଗ୍ନ ସିଂହ ଲଗ୍ନ,
ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ବୁଧ ଚନ୍ଦ୍ରର କଞ୍ଜକ୍ସନ୍ ରହୁଛି, ଯେତେବେଳେ ଲଗ୍ନାଧିପତି ସୂର୍ଯ୍ୟ ଫୋର୍ଥ ହାଉସ୍ରେ ରହିବ ଆପଣ ସେନ୍ସିଟିଭନେସ୍ ଅଧିକା ରହୁଛି, ଆପଣଙ୍କୁ ଏଗ୍ରେସିଭନେସ୍ ଅଧିକା ରହୁଛି, ଆପଣଙ୍କର ବିଛାରାଶିର ଲର୍ଡ଼ ମଧ୍ୟ ମଙ୍ଗଳ ଆପଣଙ୍କର ଏଇଟ୍ ହାଉସ୍ରେ ପୋଜିସନ୍ ରଖୁଛି, ମଙ୍ଗଳ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, ସେଥିପାଇଁ ଆପଣ ଯାଇଛନ୍ତି ଟେକ୍ନିକାଲ୍ ଲାଇନ୍କୁ। ଟେନ୍ଥ ହାଉସ୍ ଦେଖିବା, ଜବ୍ ହାଉସ୍ ଟେନ୍ଥ ହାଉସ୍ର ଲର୍ଡ଼ ଶୁକ୍ର ଥାର୍ଡ଼ ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କର ଜବ୍ରେ ଯାହା ବି ଆପଣ କରିବେ ପାଇବା ପାଇଁ ଆପଣ ଇଚ୍ଛା ରଖୁଛନ୍ତି, ଅଧିକା ଏଫର୍ଟ କଲାପରେ ସକ୍ସେସ୍ ପାଇବେ। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ସୂର୍ଯ୍ୟରେ ଶୁକ୍ର ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି। ଏପ୍ରିଲ ପରେ ପରେ ଦେଖନ୍ତୁ, 24 ଏପ୍ରିଲ 2021 ପରେ ପରେ ଆପଣ ଏଫର୍ଟ ରଖନ୍ତୁ, ବହୁତ ଭଲ ଜବ୍ ଆପଣଙ୍କୁ ମିଳିପାରିବ। ରିକ୍ୱାୟାରମେଣ୍ଟ ଯାହା ରଖୁଛନ୍ତି ଆପଣଙ୍କୁ ଆଗକୁ ମିଳିବ। ବର୍ତ୍ତମାନ ସମୟରେ ରିକ୍ୱାୟାରମେଣ୍ଟ ଫୁଲଫିଲ୍ ହେଉନାହିଁ, ବର୍ତ୍ତମାନ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଗକୁ ମଧ୍ୟ ଆପଣଙ୍କୁ ବହୁତ ଭଲ ସମୟ ଆସୁଛି, ଏପ୍ରିଲ ପରେ ବହୁତ ଭଲ ଆପଣଙ୍କୁ ଜବ୍ ମିଳିବ। କିନ୍ତୁ ମାନସିକ ଅସ୍ଥିରତା କିଛି ଲାଗିକି ରହୁଛି, ଆପଣଙ୍କୁ ହରିନେସ୍ ରହୁଛି, କିଛି ଡିସିସନ୍ ଆପଣଙ୍କୁ ନେଗେଟିଭ୍ ରହୁଛି। ଦେଖନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, କାହିଁକିନା ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ସେଥିପାଇଁ କନ୍ସେଣ୍ଟ୍ରେସନ୍ର ଅଭାବ ଆପଣଙ୍କୁ ରହୁଛି। ଦେଖନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ 27 ଦୁବ ଚଢ଼ାନ୍ତୁ। ଆପଣଙ୍କ ନାମଗୋତ୍ରରେ ବକ୍ରତୁଣ୍ଡାୟ ହୁଙ୍ଗ୍ ଫଟ୍ ନମ ପ୍ରତ୍ୟେକ ଦିନ ଜପ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ ଆପଣଙ୍କର ଜବ୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଲଗ୍ନ ହିସାବରେ, ଲଗ୍ନର ସିଗ୍ନିଫିକାନ୍ସ ହିସାବରେ ଆପଣ ହିଁ ଜବ୍ ବିଜନେସ୍ ଚଏସ୍ କରନ୍ତୁ। କାହିଁକିନା ବିଜନେସ୍ରେ ଯେତେବେଳେ ଆପଣ ଦେଖୁଛନ୍ତି, ଦେଖନ୍ତୁ ଲଗ୍ନ ଉପରେ ଫୋକସ୍ ରଖନ୍ତୁ। ଲଗ୍ନ କ'ଣ ଅଛି, ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଯଦି ଆପଣଙ୍କର ରହୁଛି ଜଳତତ୍ତ୍ୱ ଲଗ୍ନ, ଯଦି ବିଛା ଲଗ୍ନ ରହୁଛି, ବିଛା ଲଗ୍ନର ଲର୍ଡ଼ ଆପଣଙ୍କର ମଙ୍ଗଳର ପୋଜିସନ୍ ଯଦି ଲଗ୍ନ ଉପରେ ରହୁଛି, ତାହେଲେ ରୋଚକ ମହାପୁରୁଷ ଯୋଗ ହେବ। ଯେତେବେଳେ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ଯଦି ରାଜ୍ୟକ ରହୁଛି, ଆପଣଙ୍କ ବିଜନେସ୍ରେ ପ୍ରପର୍ ପୋଜିସନ୍ ପାଇବା ପାଇଁ, କିଛି ଗୋଟେ ବଡ଼ ଆକାରରେ କରିବା ପାଇଁ ଆପଣଙ୍କୁ ରାଜ୍ୟକୁ ରହିଲେ ବହୁତ ଭଲ ରହିବ। ଫ୍ୟୁଚର୍ରେ ଆପଣଙ୍କୁ ଡେଷ୍ଟିନିର ସପୋର୍ଟ ବହୁତ ଭଲ ରହିବ। କିନ୍ତୁ ଲଗ୍ନାଧିପତି ଉପରେ ନେଗେଟିଭ୍ ଆଫ୍ଲିକ୍ସନ୍ ଯେତେବେଳେ ରହୁଛି, ମଙ୍ଗଳ ଯଦି ଆପଣଙ୍କ ଶନି ସହିତ ଯୁକ୍ତ କି ଅଛି, ରାହୁ କେତୁ ସହିତ କଞ୍ଜକ୍ସନ୍ ଅଛି, ଆସ୍ପେକ୍ଟର ଅଛି, କିଛି ନେଗେଟିଭ୍ ଯୁଗରେ ରହୁଛି, ତାହେଲେ ଆପଣଙ୍କର ଡିସିସନ୍ ଯାହା ବି ନେଉଛନ୍ତି ନେଗେଟିଭ୍ ହୋଇଯିବ, ଫିନାନ୍ସିଆଲ୍ ଲସ୍ ହୋଇଯିବ। ସେହିସବୁ ବହୁତ ଭଲ ଭାବରେ ଦେଖିବା ଦରକାର, କାହିଁକିନା ବିଜନେସ୍ରେ ଯେତେବେଳେ ଆପଣ ବହୁତ ବଡ଼ ଆକାରରେ ଇନ୍ଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କର ବିଜନେସ୍ ପାଇଁ କେତେ ଯୋଗ ରହୁଛି। ବିଜନେସ୍ରେ ଯଦି ବହୁତ ଭଲ ଯୋଗ ରହୁଛି, ତାହେଲେ ବିଜନେସ୍ ପାଇଁ ଯାଆନ୍ତୁ, ବିଜନେସ୍ରେ ଫୋକସ୍ ରଖନ୍ତୁ। କିନ୍ତୁ ବିଜନେସ୍ର କାରାଗ୍ରହ ବୁଧ ଯଦି ବହୁତ ଭଲ ଅଛି, ଆପଣ ବିଜନେସ୍ରେ ରହିବେ, ଇଣ୍ଡିପେଣ୍ଡେଣ୍ଟ ହୋଇକି କିଛି ବିଜନେସ୍ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବେ, ସେହିସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖନ୍ତୁ। ଆପଣଙ୍କ ହରୋସ୍କୋପ୍ରେ କ'ଣ ଯୋଗ ଅଛି, ବିଜନେସ୍ କରିବେ କି ଜବ୍ କରିବେ, ପାର୍ଟନରସିପ୍ କିଏ ଯିବେ, କିମ୍ବା ଆପଣ ନିଜେ କରିବେ, ନିଜେ କ୍ରିଏସନ୍ କରିବେ, ସେହିସବୁ ଜିନିଷକୁ ଆସନ୍ତାକାଲି ମଧ୍ୟ ଆଲୋଚନା କରିବା। ଆପଣଙ୍କର ଲଗ୍ନ ହିସାବରେ ଆପଣଙ୍କର ବିଜନେସ୍ର ଚଏସ୍ କେମିତି କରିବେ, ସେହିସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି ମଧ୍ୟ। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।